ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତେବେ ଆଜି ଆପଣ ପାଇଁ NIT ରାଉରକେଲା ତରଫରୁ ନିଯୁକ୍ତି ବାହାରି ଆସିଛି। ତେବେ କେତେଗୋଟି ଭ୍ୟାକେନ୍ସି ରହିଛି, କିପରି କରିବାକୁ ପଡ଼ିବ, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ ଜଣେଇବି, ଯାହାକି ଆପଣ ପାଇଁ ୱାଲ୍କିନ୍ ଇଣ୍ଟରଭ୍ୟୁ ଅଛି, କେବଳ ସାକ୍ଷାତକାର ମାଧ୍ୟମରେ ଜବ୍ ଆପଣ ପାଇପାରିବେ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସଟି। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦେବେଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼୍ କରିବି ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ୍ ନୋଟିଫିକେସନ୍ଟି NIT, ଯାହାକି ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ରାଉରକେଲା ତରଫରୁ ଆପଣଙ୍କୁ ନିଯୁକ୍ତି ବାହାରି ଆସିଛି। ଆଡ଼ଭର୍ଟାଇଜମେଣ୍ଟ ଫର୍ ୱାଲ୍କିନ୍ ଇଣ୍ଟରଭ୍ୟୁ, କେବଳ ସାକ୍ଷାତକାର ମାଧ୍ୟମରେ ଆପଣଙ୍କୁ ନିଯୁକ୍ତି ମିଳିବ। ତେବେ ପୋଷ୍ଟ ଦେଖିବା କ'ଣ ନା, ଅଫିସ ଆସିଷ୍ଟାଣ୍ଟ, ଯେଉଁଟାକି ଆପଣଙ୍କ ପେ ସ୍କେଲ୍ ରହିଛି 25,000 ପର୍ ମନ୍ଥ। କଣ୍ଟ୍ରାକ୍ଟ ପିରିୟଡ଼ ଆପଣ ଯାହାକି 6 ମାସ ଆପଣଙ୍କୁ ରହିଛି ଜବ୍। ତାପରେ ଆପଣଙ୍କର ଭ୍ୟାକେନ୍ସି କହିଥିଲି 6 ଭ୍ୟାକେନ୍ସି ରହିଛି। ଏଜ୍ ଲିମିଟ୍ ଦେଖିବା ତ 33, ମାନେ 18-33 ବର୍ଷ ବୟସ ଭିତରେ ହେଉଥିବ। ତେବେ ଆପଣଙ୍କୁ 5/2/2020 9:30 ବେଳେ ଆପଣଙ୍କର ରହିଛି ଯେଉଁ ଇଣ୍ଟରଭ୍ୟୁ ରହିଛି, ତା ସେଇଠି ଆପଣ ଯାଇକି ଏହି ତାରିଖରେ ପହଞ୍ଚିବାର ଅଛି, ଫେବୃଆରୀ 5। ତାପରେ ଆଉ ସବୁ କ'ଣ ଦେଖିବା, ଆପଣ କ୍ୱାଲିଫିକେସନ୍ କ'ଣ ନା, ଯେଉଁମାନେ ବ୍ୟାଚଲର୍ ଡିଗ୍ରୀ କରିଥିବେ ସେମାନେ ଏଥିରେ ଆପ୍ଲାଏ କରିପାରିବେ, ଯାହାକି ଇଣ୍ଟରଭ୍ୟୁ ଦେଇପାରିବେ। ବ୍ୟାଚଲର୍ ଡିଗ୍ରୀ କିମ୍ବା ମାଷ୍ଟର୍ ଡିଗ୍ରୀ ଇନ୍ କମର୍ସ, ତା ସହିତ ଫାଇନାନ୍ସ ଆଣ୍ଡ ୱାର୍କ ଏକ୍ସପିରିଏନ୍ସ ଥିବା ଦରକାର, ତେବେ ସେଥିରେ ଆପଣ ଆପ୍ଲାଏ କରିପାରିବେ। ତ ଆପଣ ଯେତେବେଳେ ଯିବେ ଇଣ୍ଟରଭ୍ୟୁ ପାଇଁ, ଦେଖିପାରୁଥିବେ ଆପଣଙ୍କର ସେଲ୍ଫ ଆଟେଷ୍ଟ ଫଟୋକପିଜ୍, ତା ସହିତ ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଏମିତିକି ଅରିଜିନାଲ୍ ସବୁ ସାର୍ଟିଫିକେଟ୍, ଅରିଜିନାଲ୍ ଆଇଡେଣ୍ଟି ପ୍ରୁଫ୍, ତା ସହିତ 2 କଲର୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ୍ ଆପଣଙ୍କ ଇଣ୍ଟରଭ୍ୟୁ ଦିନ ନେଇକି ଯିବାକୁ ପଡ଼ିବ। ତା ସହିତ ଅଧିକ ଜାଣିବା ପାଇଁ ଏହି PDF ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ ଦେଇଛି, ଯାହାକୁ ଆପଣ ଚାହିଁଲେ ଚେକ୍ କରିପାରିବେ। ତାପରେ ଲାଷ୍ଟରେ ଆପଣଙ୍କ ସାମ୍ନାରେ ଇଏ ହେଉଛି ଦେଖନ୍ତୁ ଆପ୍ଲିକେସନ୍ ଫର୍ମାଟ୍, ଯାହାକୁ ଏହି ଆପ୍ଲିକେସନ୍ ଫର୍ମାଟ୍କୁ ଫିଲ୍ଅପ୍ କରିକି ଆପଣଙ୍କୁ ସାଥିରେ ନେବାକୁ ପଡ଼ିବ। ତ ଏଇ ଥିଲା ଆପଣଙ୍କ ପାଇଁ କିଛି ନିଯୁକ୍ତି ସୂଚନା ବିଷୟରେ, ଯାହାକି NIT ତରଫରୁ ନିଯୁକ୍ତି ବାହାରି ଆସିଛି। ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।